ନମସ୍କାର, ଶ୍ରୀ ରାଧେ। ପ୍ରତିଦିନ ଭକ୍ତି ଜ୍ଞାନ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଭକ୍ତି କହିଲେ କ'ଣ? କାହାକୁ ଭକ୍ତି କୁହାଯାଏ? ଭକ୍ତି ଶବ୍ଦର ଅର୍ଥ କ'ଣ? ଯଦି ଆମେ କୌଣସି ପୂଜାରୀଙ୍କୁ ପଚାରିବା, ସିଏ ନିଜର ପ୍ରଭୁଙ୍କ ଭକ୍ତି ବିଷୟରେ କହିବ। କୌଣସି ପଣ୍ଡିତକୁ ପଚାରିବା, ଗୀତା, ଭାଗବତ, ପୁରାଣ ବିଷୟରେ କହିବ। କିନ୍ତୁ ଏହି କଲିଯୁଗରେ ଯିଏ ଯେଉଁ ରାସ୍ତାରେ ଯାଆନ୍ତି, ସିଏ ସେହି ରାସ୍ତାର ଭକ୍ତି ବିଷୟରେ କହନ୍ତି। କିନ୍ତୁ ବେଦ, ଶାସ୍ତ୍ର, ପୁରାଣରେ ଅନେକ ପ୍ରକାର ଭକ୍ତି ବର୍ଣ୍ଣନା କରାଯାଇଛି। ନବଧା ଭକ୍ତି, ପ୍ରେମ ଭକ୍ତି, ସାଧନ ଭକ୍ତି, ଦେଶ ଭକ୍ତି, ମାତୃଭକ୍ତି, ପିତୃଭକ୍ତି, ଗୁରୁ ଭକ୍ତି ଓ ବେଦ ଭକ୍ତି। ଭକ୍ତି ଭଜ୍ ଧାତୁ ଶବ୍ଦରୁ ନିର୍ମାଣ, ଯଥା ଭଜ୍ ସେବାୟାମ। ଭକ୍ତି ମାନେ ସେବା କରିବା। ଭକ୍ତିର ମୂଳ ମନ୍ତ୍ର ହେଉଛି ସେବା କରିବା।